ବିକଶିତ ଭାରତ ସଂକଳ୍ପ ଯାତ୍ରାର ଗ୍ୟାରେଣ୍ଟି ମୋଦିଙ୍କ ଗ୍ୟାରେଣ୍ଟି ରଥ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ବଙ୍ଗାଳପୁର ପଞ୍ଚାୟତରେ ପହଞ୍ଚିଛି ଏବଂ ଏଇ ଯେଉଁ ରଥ ଏଠି ପହଞ୍ଚିଲା ପରେ ଯେଉଁଭଳି ଭାବରେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ ବଙ୍ଗାଳପୁର ପଞ୍ଚାୟତର ଯେଉଁ ଜନସାଧାରଣ ମା ମାଉସୀମାନେ ଯେଉଁଭଳି ଭାବରେ ଏ ରଥକୁ ସ୍ୱାଗତ କରିଛନ୍ତି ଆଜି ଏହା ପ୍ରମାଣିତ କରୁଛି ଯେ ସମସ୍ତେ ଆଜି ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଯେଉଁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଭାରତକୁ ବିକଶିତ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହା ଅତି ଆନନ୍ଦର ବିଷୟ ଏବଂ ମୋଦି ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ଆଜି ସାଧାରଣ ଜନତାଙ୍କ ପାଇଁ ଯେଉଁଭଳି ତାଙ୍କର ଗ୍ୟାରେଣ୍ଟି ରହିଛି ଏବଂ ଭାରତକୁ ବିକାଶ ଦିଗରେ ନେବା ପାଇଁ ଯେଉଁ ଗ୍ୟାରେଣ୍ଟି ରଖିଛନ୍ତି ତାକୁ ଆଜି ଲୋକଙ୍କର ବହୁତ ସମର୍ଥନ ମିଳୁଛି ଏଠି ପାଟକୁରା ଅଞ୍ଚଳ ଯେଉଁ ବଙ୍ଗାଳପୁର ପଞ୍ଚାୟତରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇଭଳି ଭାବରେ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ରଥକୁ ଯେଉଁ ସମର୍ଥନ କରିକିରି ଆଜି ଯେଉଁଭଳି ଭାବରେ ଏଠି ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ସାମିଲ ହୋଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବହୁତ ଅଚ୍ଛା ଅନୁଭବ ହେ ଦେଶ କା ହର ପ୍ରାନ୍ତ ମେ ବିକଶିତ ଭାରତ ସଂକଳ୍ପ ଯାତ୍ରା କା ଏ ରଥ ଜିସକୋ ମୋଦି ଗ୍ୟାରେଣ୍ଟି ରଥ ବୋଲତେ ହେ ଆମ ଜନତା ଏ ରଥ ଆପଣା କେନ୍ଦ୍ରପଡ଼ା ଜିଲ୍ଲା ମେ କେନ୍ଦ୍ରପଡ଼ା ଲୋକସଭା କ୍ଷେତ୍ର ମେ ଭି ଆୟା ହେ ଇସକା ମାହୌଲ ବହୁତ ଅଚ୍ଛା ହେ ଗାଁ କା ଲୋକ ସବ ଇକଠା ହୁଆ ହେ ଆଉ ଜିସକୋ ଜିସକୋ କୁଛ ସେବାଏଁ ଅଭି ତକ ନହିଁ ମିଲା ହେ ଉନ ଲୋକ ଭି ଗ୍ରାମୀଣ ଜନତା ଭି ଆୟା ହେ ସରକାରୀ ଅଧିକାରୀ ଗଣ ଆୟା ହେ ତୋ ଯୋ ସେବାଏଁ କିସି କା ଅଭି ତକ ନହିଁ ମିଲା ଯୋ 10-12% ଉନ ଲୋକ ଭି ସେବା ଦେନେ କା ପୁରା କୋଶିଶ କର ରହେ ଔର ମୂଲ ୟେ ହେ କି ଏ ଗାଡ଼ି କୁ ଜିସେ ଆପଣା ମାତାଓ ବହନୋ ନେ ସ୍ୱାଗତ କିଆ ଓ ଦେଖ କେ ମେରେ କୋ ବହୁତ ଅଚ୍ଛା ଲଗା ୟେ ଜିସେ କି କୋଇ ଡିଭାଇନ ରଥ କୋଇ ଏକ ଆଧ୍ୟାତ୍ମିକ ରଥ ଆ ରହେ ସବ ଇତନା ପୂଜନ କରକେ ଜିସେ ସ୍ୱାଗତ କିଆ ଇଧର ଦେଖ କେ ବହୁତ ଅଚ୍ଛା ଲଗ ରହେ ୟେହି ହେ ମୋଦି କା ଗ୍ୟାରେଣ୍ଟି ମୋଦି କା ଗ୍ୟାରେଣ୍ଟି ରଥ ଔର 140 crore ଲୋକ ଆଜ ସଂକଳ୍ପ ଲିଆ ହେ କି ହାଁ ମୋଦି ଜୀ ଜିସେ ସୋଚ ରହେ ଜିସେ ସପନା ଦେଖ ରହେ କି ଭାରତ କୋ ଏକ ବିକଶିତ ରାଷ୍ଟ୍ର बना के ही हम रहेंगे आगे बढ़ेंगे हाथ हाथ सब एक साथ होके तो मोदी जी को समर्थन के लिए विकसित भारत को बनाने के लिए संकल्प लेने के लिए आज हर प्रांत की तरह इधर भी लोग केंद्र पर में भी लोग आज मौजूद हुए हैं बहुत अच्छा अनुभव है जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।